Agama dunia juga tinggi. Pertama tiba, saya tiga di grup. Aidi pura murabe sampura di bakamro. Tiba mosadi juga di tinggi. Mosadi juga kita kota sih dari tiba dia men. Jalan tuh dekibau. এবে আমি বাহারি হয়েছে চলন্তু যিবা দেখিবা গাড়ি পাখে এবে আমি গাড়ি নিয়েকি যিবা এবে আমি দাঁত ধরে চলন দেখিবা কোণ হচ্ছে আগুকু চলন্তু দেখিবা মশারি গাড়িটা কেমিতে পছাপছি হয়েছি নাই বর্তমান তো পছাপছি হয়নি আর আসিনাদি কে পছিয়াবো আর যাই মতো নিজে পছাব পড়ব মশারি গাড়ি আমার থাকি এটি এবার যা এখানে আইডি গ্রুপ আর স্কর্পিও বি থাকি স্কর্পিওরে যাবি স্কর্পিওটা থাকু ମଶାଡ଼ି ସେ ଗାଡ଼ିରେ ଯିବା ଆଉ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି ଆଉ ଆମେ ଏବେ ଯାଉଛୁ ଲଙ୍ଗ ଗାଡ଼ି ରୋଡ଼ ହେଇଗଲାଣୁ ଆଉ ରୋଡ଼ କାମ ତ ଚାଲିଛି ଦେଖନ୍ତୁ ଦୁଇ ସାଇଡ଼ ଏମିତି ଅଛି କାମ ଚାଲିଛି ଜଲ୍ଦି ସ୍ପିଡ଼ି କରୁଛନ୍ତି କାମ ଦେଖନ୍ତୁ କ'ଣ ହେଉଛି ଏବେ ଆମେ ଯାଉଛୁ ଆଉ ଆମେ ଏବେ ଆସିଯାଇଛୁ ବରପାଟଣା ରୋଡ଼ ଆଉ ଅଳ୍ପ କିଛି ବାଟ ଅଛି ଆଇଜିପୁରକୁ ଏଇଟା ଆଇ ଆମେ ଏବେ ଆସିକି ପହଞ୍ଚିଯାଇଛୁ ଆଇଦିପୁର ଛକ ଉପରେ ଏଇଟା ଦେଖନ୍ତୁ ଆଇଦିପୁର ଛକ ଆମେ ଏବେ ଆସିଯାଇଛୁ ତାଙ୍କ ନୂଆ ଘର ପାଟକୁ ଏଇଟା ନୂଆ ଘରଟି ସଜିଆ ହେଇଛି ଏମିତି ତାଙ୍କର ବାହାଘର ତ ଏଇଠି ହେବ ନୂଆ ଘରଟି ଚାଲନ୍ତୁ ଦେଖିବା ଆଗକୁ ପହଞ୍ଚି ଦେଖନ୍ତୁ ଏଇଟା ଏବେ ତାଙ୍କର ଏମିତି ସବୁ ସଜିଆ ଏବେ ଚାଲିଛି ଏଇଟା ଏବେ ସକାଳ ଟାଇମ୍ ଆମେ ଏବେ ଆସିକି ପହଞ୍ଚିଯାଇଛୁ ଆଉ ବରାତିରେ ଆସିଲା ସୁନ୍ଦର ରାତି ହେବ ଏବେ ବର୍ତ୍ତମାନ ପ୍ରୋସେସିଂ ଚାଲିଛି କାମ ଟେଣ୍ଟ କାମ ଚାଲିଛି ଏ ବୁବାଇ ଟେଣ୍ଟ ଯେହେତୁ ଚାଲନ୍ତୁ ଦେଖିବା ଦେଖନ୍ତୁ ବୁବାଇ ସବୁ ଅଟୋରେ ତାଙ୍କ କ୍ୟାଟିନ୍ ସାମାନ ଆଣିଛନ୍ତି ହେରି ଭୋଜି ପାଇଁ ବର୍ତ୍ତମାନ ସାମାନ ଏବେ ଖାଲି ହେବ ଚାଲନ୍ତୁ ଦେଖିବା ବୁବାଇ ଆମକୁ ଲିଷ୍ଟ ଧରେଇ ଦେଇଛନ୍ତି ମା ସୁଳିଆ ଦେବୀ ଟେଣ୍ଟ ହାଉସ୍ର ଦେଖନ୍ତୁ ଲିଷ୍ଟଟା ଏମିତି ଏବେ ଟାଇମ୍ ହେଇଯାଇଛି ବରାତିରେ ଆସିବାର ଏବେ ଆମର ପିଲାମାନେ ସବୁ ସଜାସଜି କରୁଛନ୍ତି ଆମର ଭାଇମାନେ ସେଠି ବସିଛନ୍ତି ସବୁ ଭାଇ ଆଉ ଦାଦାମାନେ ସବୁ ଆଉ ଦେଖନ୍ତୁ ଏପଟେ ସବୁ ସଜିଆ ଚାଲିଛି ସବୁ ପ୍ରୋସେସିଂ କାମ ଚାଲିଛି ଆଉ କିଛି ସମୟ ପରେ ଷ୍ଟାର୍ଟ ହୋଇଯିବ ବର୍ତ୍ତମାନ ଆମର ଏବେ ଭୋଜି ରେଡ଼ି ହୋଇଯାଇଛି ଚାଲନ୍ତୁ ଦେଖେ ଏପଟେ ଘଣ୍ଟଟା ଥୁଆ ହେଇଛି ଜଣ ଖଟା ଏ ଛତୁଟା ଥୁଆ ହେଇଛି ଏ ପାୟସ ଏଠି ମାଛ ଚିଲି ଏଠି ଡାଲି ଥୁଆ ହେଇଛି ଚାଲନ୍ତୁ ଭାତ ଦେଖିବା ଆମର ରାଇସ୍ଟା ସେଇଠି ଥୁଆ ହେଇଛି ରାଇସ୍ଟା ବି ହେଇଯାଇଛି ରେଡ଼ି ସବୁ ହେଇଯାଇଛି ବର୍ତ୍ତମାନ ଏ ଚିକେନ୍ଟା ଆମର ଚିକେନ୍ଟା ଚାଲନ୍ତୁ ରାତି ହେଇଯାଇଛି ବରାତିରେ ଆସିବା ଟାଇମ୍ ହେଇଯାଇଛି ଦେଖନ୍ତୁ ମୁମ୍ବାଇର ଟ୍ରେନ୍ଟା ଗେଟ୍ଟା ଏଇଟା ଯେହେତୁ କେତେ ସୁନ୍ଦର ଲାଗୁଛି ଆଉ ଏଇଟା ଭିତରଟା ଏମିତି ସଜେଇଛନ୍ତି ଚାଲନ୍ତୁ ଦେଖିବା ଭିତରଟା କେମିତି କ'ଣ ଯେ ଏଠି ଥଣ୍ଡା କୋଲ୍ଡ ଡ୍ରିଙ୍କ ଦିଆଯିବ ଏଇଟା ଗୁପଚୁପ କାଉଣ୍ଟର ଏଠି ଗୁପଚୁପକୁ ଆଇସ୍କ୍ରିମ୍ ଆଇସ୍କ୍ରିମ୍ଟା ପଛରେ ହେଇଗଲେ ଏଇଟା ଗୁପଚୁପ କାଉଣ୍ଟର ଏଇଟା ଆମର ପାଣି କାଉଣ୍ଟର ଚିଲ୍ଡ ୱାଟର ସବୁ ଅଛି କାଉଣ୍ଟରରେ ଆମର ସାଲାଡ଼କୁ ରୁମାଲ ରୁଟି ଦିଆଯିବ ଏଠି ଭାତ ଥୁଆ ହେଇଛି ଡାଲି ଘାଣ୍ଟଟା ଏଇଟା ମାଛଟା ଏଇଟା ଚିକେନ୍ଟା ଏଇଟା ବାଇଗଣ ଖଟାଟା ଦେଖନ୍ତୁ ଆମର ବରାତିରେ ଆସିଯାଇଛନ୍ତି ଯେହେତୁ ବାଣ ଫୁଟୁଛି ସର୍ଟ ତେ ଲଗେଇ ଦେଇଛନ୍ତି ଚାଲନ୍ତୁ ଦେଖିବା କ'ଣ କ'ଣ ପ୍ରଶାସନ ଆଣିଛନ୍ତି ବରାତିରେ ଆସିଯାଇଛନ୍ତି ଏବେ ଚାଲନ୍ତୁ ଆଗକୁ ଦେଖିବା ଆଉ କେମିତି କ'ଣ ହେଉଛି ବର୍ତ୍ତମାନ କୁମ୍ପିଟେ ଲଗିଆ ହେଇଯାଇଛି ଦେଖନ୍ତୁ ଆଉ ଗୋଟେ ବାଣ ବି ଲଗିଆ ହେଇଯାଇଛି ଦେଖନ୍ତୁ ଗଛ ବାଣ ଯେହେତୁ ଆଗକୁ କୁହାଯାଏ ଗଛ ବାଣଟା ଲଗେଇ ଦେଇଛନ୍ତି ଏମିତି ଗିରିଗିରି ହେଇ ବୁଲିବ ତା'ପରେ ଗୋଟେ ଗୋଟେ ହେଇକି ଫୁଟିବ ଏବେ ଫୁଟୁଛି ଆପଣଙ୍କୁ ସାଉଣ୍ଡ ଜଣାପଡ଼ୁନଥିବ ସାଉଣ୍ଡ ମୁଁ କମେଇ ଦେଇଛି ଅଳ୍ପ ଅଳ୍ପ ସାଉଣ୍ଡ ଜଣାପଡ଼ିବ ଦେଖନ୍ତୁ ଆମର ବରାତ୍ରି ବର୍ତ୍ତମାନ ଆସିଯାଇଛନ୍ତି ବାଜାର ସାଉଣ୍ଡ ଆପଣଙ୍କୁ ଶୁଭୁଥିବ ଏସବୁ ପ୍ରଶାସନ ଆଣିଛନ୍ତି ଆଉ ଆଗକୁ ଚାଲନ୍ତୁ ଦେଖେ ବାଘ ବି ଆଣିଛନ୍ତି ବାଘ ଖେଳେଇବେ ଆଗରେ ବାଘ ଆସୁଛନ୍ତି ଆଉ ଘୋଡ଼ା ବି ଆସୁଛନ୍ତି ଭଲ ପ୍ରଶାସନ ଭଲ ଆସୁଛନ୍ତି ଦେଖନ୍ତୁ ଆମ ଦିଲେ ଯୋଡ଼ି ରହିଥାନ୍ତୁ ଅରବିନ୍ଦ ବ୍ଲଗ୍ ଏମିତି ଦେଖୁଥାନ୍ତୁ
चलंतु आगु देखिबा कोन कोन जे होजी पतंद बरा तिरास गेल छिंदी जगंदु घोडा नाच चल जेबे घोडा माने नाचु हुंदी देउ छिंदी आ हमरो बटरफ्लाई दिटा भी आसिंदी जे दु भलाइने नाचिबे देखंदु बटरफ्लाई दिडांगु देखंदु केमदि नाचुंदी बटरफ्लाई आपण निश्चिंत भल लागिवो ए डान्सटा बटरफ्लाई नाच तापर आमर मोटु पतलु भी आसिंदी दुहे जे कि पिलानगर भल फेवरेट कार्टून चलंदा गुरे देखु आईपुर बुबाई डीजे MSD डीजे माँ सुलिया देवी डीजे देखु बुबाई रेदो पाने पचर एंजय कराचुंट चल देखा डांसटा कमी कर भाई मैंने देखु डांस ही भल चल छोट पाने पूरा एंजय कर बाघर को आम बोबुल डीजे पछाड़ लाइट सेक्शन टा देखते सुंदर आघ देख नाची नाची चल बर्तमान ये देखते पुणी थे बटरफ्लाई डांस देखु भल डांस कर अति सुंदर डांस छोट पा दीटा बटरफ्लाई डांस जे कि प्रजापति आम छोट पिलांकर मोटु पतलु आसी देखु मोटु पतलु डांस मोटु पतलु तड़े दिगला बर्तमान आम से डांस आमर ए बरादरी आसीगला बरादरी आसिक पहुँची गले नेक्स्ट पार्ट आर आसीबो कमिंग सून पार्ट टू आसीबो आज रो वीडियो रे तिगे थला आपण देखु थांदु अरविंद ब्लॉग।